ଅ ଅରେ ଅରଟ ଅରେ ଅରଟ ଆ ଆରେ ଆଖୁ ଆରେ ଆଖୁ ହର୍ଷେଇ ହର୍ଷେଇରେ ଇଟା ହର୍ଷେଇରେ ଇଟା ଦୀର୍ଘେଇ ଦୀର୍ଘେଇରେ ଈଶ ଈଶ ମାନେ ଲଙ୍ଗଳ ଉ ଉରେ ଉଇ ଉରେ ଉଇ ଦୀର୍ଘଉ ଦୀର୍ଘଉରେ ଉଷା ଦୀର୍ଘଉରେ ଉଷା ରୁ ରୁରେ ଋଷି ରୁରେ ଋଷି ରୁ ରୁରେ ଋତୁ ରୁରେ ଋତୁ ଏରେ ଏକ ଏରେ ଏକ ଅଇ ଅଇରେ ଐରାବତ ଐରାବତ ହାତୀର ନାଁ ଓରେ ଓଟ ଓରେ ଓଟ ଔରେ ଔଷଧ ଔରେ ଔଷଧ କରେ କରତ କରେ କରତ ଖରେ ଖଟ ଖରେ ଖଟ ଗରେ ଗଛ ଗରେ ଗଛ ଘରେ ଘର ଘରେ ଘର ଚରେ ଚଷମା ଚରେ ଚଷମା ଛରେ ଛତା ଛରେ ଛତା ଜରେ ଜଳ ଜରେ ଜଳ ଝରେ ଝରଣା ଝରେ ଝରଣା ନିୟ ଟରେ ଟମାଟୋ ଟରେ ଟମାଟୋ
ଠରେ ଠକ ଠରେ ଠକ ଡରେ ଡମ୍ବୁରୁ ଡରେ ଡମ୍ବୁରୁ ଢରେ ଢାଲ ଢରେ ଢାଲ ଣରେ ପଣସ ଣରେ ପଣସ ତରେ ତରଭୁଜ ତରେ ତରଭୁଜ ଥରେ ଥର୍ମୋମିଟର ଥରେ ଥର୍ମୋମିଟର ଡରେ ଦଉଡ଼ି ଡରେ ଦଉଡ଼ି ଧରେ ଧନୁ ଧରେ ଧନୁ ନରେ ନଳକୂପ ନରେ ନଳକୂପ ପରେ ପତ୍ର ପରେ ପତ୍ର ଫରେ ଫଳ ଫରେ ଫଳ ବରେ ବତକ ବରେ ବତକ ଭରେ ଭଗବାନ ଭରେ ଭଗବାନ ମରେ ମଟର ମରେ ମଟର ଜରେ ଯଜ୍ଞ ଜରେ ଯଜ୍ଞ ରରେ ରଥ ରରେ ରଥ ଳରେ କଳସ ଳରେ କଳସ ତାଲବେଶ ତାଲବେଶରେ ଶଙ୍ଖ ତାଲବେଶରେ ଶଙ୍ଖ ମୁଧୁନେଶ ମୁଧୁନେଶରେ ଷଟ୍କୋଣ ମୁଧୁନେଶରେ ଷଟ୍କୋଣ ସରେ ସପୁରୀ ସରେ ସପୁରୀ ହରେ ହଳ ହରେ ହଳ କ୍ଷରେ କ୍ଷତ କ୍ଷରେ କ୍ଷତ ୟରେ
নয়ন ୟରେ নয়ন ল লରେ ଲଙ୍କା ଲରେ ଲଙ୍କା